ନମସ୍କାର। ପଲିଟିକାଲ କନକ୍ଲେଭ 2021ରେ ଆଜି ଆଉ ଜଣେ ଅନ୍ୟତମ ଅତିଥି ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ରବି ଦାସ ମହୋଦୟ ଅଛନ୍ତି ଆମ ସହିତ। ରବିବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସଙ୍କ ସହିତ ଅନେକ ଥର ଏ କୃଷି ବିଲ୍ ସମ୍ପର୍କରେ ଆମେ ଆଲୋଚନା କରିଛୁ। ସ୍ପଷ୍ଟ ଭାବେ କୃଷି ବିଲ୍ କ'ଣ, ଏହାର ପ୍ରଭାବ କ'ଣ ପଡ଼ିବ, ଏହା ପୂର୍ବରୁ ସେ କହିସାରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ରାତି ପାହିଲେ ଲକ୍ଷାଧିକ ଟ୍ରାକ୍ଟର ଦିଲ୍ଲୀ ଭିତରକୁ ପ୍ରବେଶ କରିବ ଏବଂ ଏହାରି ଭିତରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ହାତ ଟେକି ଦେଇଛନ୍ତି ଏବଂ ସିଧାସଳଖ ଭାବେ ଦିଲ୍ଲୀ ପୋଲିସ ଏହାକୁ କିଭଳି ଭାବେ ନିୟନ୍ତ୍ରଣ କରୁଛି, ଏହାରି ଉପରେ ପ୍ରଶ୍ନ ଉଠୁଛି। ସିଧାସଳଖ ଭାବେ କଥା ହେବା। ଡକ୍ଟର ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଲଗାତାର 2 ମାସ ଧରିକି ଚାଷୀମାନେ ଅନଶନରେ ବସିଛନ୍ତି, 113 ଜଣ ଚାଷୀ ଶହୀଦ ବି ହେଇଗଲେଣି। ଏହାରି ଭିତରେ ଆସନ୍ତାକାଲି ଟ୍ରାକ୍ଟର ରାଲି ଦିଲ୍ଲୀ ଭିତରକୁ ପ୍ରବେଶ କରିବ। କେମିତି ଦେଖୁଛନ୍ତି ଏସବୁ ଘଟଣା? ନାଇଁ, ଦେଖନ୍ତୁ, ଏ ଟ୍ରାକ୍ଟର ରାଲି ସଂକ୍ରାନ୍ତରେ ସେମାନେ ଆଗରୁ ଘୋଷଣା କରିଥିଲେ ଏବଂ ଆକୁ ନେଇକି ମଧ୍ୟ ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲା ଯେ ଆପଣ ଆକୁ ବନ୍ଦ କରନ୍ତୁ। କିନ୍ତୁ ସୁପ୍ରିମକୋର୍ଟ କହିଲା, ଆମର ସେଥିରେ ଏଇଟା ଦାୟିତ୍ୱ ନୁହେଁ, ଏହା ଦିଲ୍ଲୀ ପୋଲିସର ଦାୟିତ୍ୱ। କେଉଁ ଲୋକଙ୍କୁ କ୍ୟାପିଟାଲ ଛାଡ଼ିବେ, କେତିକି ଛାଡ଼ିପାରିବେ। କିନ୍ତୁ ପ୍ରତିବାଦ କରିବାର ଅଧିକାର ଗୋଟାଏ ନାଗରିକର ରହିଛି, ତାକୁ ଦେଖି ଆପଣ କରନ୍ତୁ। ଏବଂ ଏମାନେ ଗତକାଲି ପୋଲିସ ସାଙ୍ଗରେ ବହୁ ଆଲୋଚନା ପରେ, ପୋଲିସ ମନା କରୁଥିଲେ ମଧ୍ୟ, ଏମାନେ ଯେଉଁ ଭାବରେ ଏଣ୍ଟାୟାର ନକ୍ସା ସହିତ ଦେଲେ, ଏ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସର ପାରେଡ଼ରେ ଏମାନେ କୌଣସି ବିଶୃଙ୍ଖଳା କରିବେ ନାହିଁ। ତେଣୁ କେଉଁ ରୁଟ୍ରେ ଗଲେ କୌଣସି ବିଶୃଙ୍ଖଳା ହେବ ନାହିଁ, କିନ୍ତୁ ଚାଷୀମାନଙ୍କ ପ୍ୟାରେଡ଼ ହେବ, ଟ୍ରାକ୍ଟର ପ୍ୟାରେଡ଼ ହେବ, ସେମାନେ ମଧ୍ୟ ଜାତୀୟ ପତାକା ଧରି ଯିବେ। ସିଏ ଦେଶବାସୀଙ୍କୁ ଦେଖେଇବେ। ଆପଣ ଲୋକ ଜୟ ଯବାନ ଦେଖିଥିବେ, ସାଧାରଣତନ୍ତ୍ର ଦିବସରେ ଦେଖିବେ। ସାଧାରଣ ଦିବସ ସାଧାରଣତଃ ଆମର ବୀରତ୍ୱର ସେଇଟା ସାର୍ବଭୌମର ଅଧିକାର ଆମେ ସାବ୍ୟସ୍ତ କରୁ, ସେଇଥିରେ ଆମର ସେଇଟା ପ୍ରଦର୍ଶିତ ହୋଇଥାଏ। ତା ସହିତ ଭାରତବର୍ଷ ଲୋକ ଜୟ କିଷାନ, ଜୟ ଯବାନ ଜୟ କିଷାନର ଯେଉଁ ସ୍ଲୋଗାନ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ, ତାଙ୍କରି ଯେଉଁ ପରମ୍ପରା ଅନୁସାରେ ଇଏ ଜୟ ଯବାନ ସାଙ୍ଗରେ ଜୟ କିଷାନ ଦେଖିବେ। ଏବଂ କାହିଁକି ଜୟ କିଷାନ କୃଷକମାନେ ଏଇ କଥାକୁ ଗଲେ? 60 ଦିନ ହେଲା ସେମାନେ ଆନ୍ଦୋଳନ, 60 ଦିନ ପୂର୍ବରୁ ଆନ୍ଦୋଳନ କରୁଛନ୍ତି, କିନ୍ତୁ 60 ଦିନ ହେଲା ଦିଲ୍ଲୀ ପାଖରେ ସେ ବସିଛନ୍ତି। ସରକାରଙ୍କ ସହିତ 11 ଥର ଆଲୋଚନା ହେଲାଣି, ସେଇ ବାରମ୍ବାର ସେଇ କଥା। ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି, ସରକାର ପରୋକ୍ଷରେ ମଧ୍ୟ ସ୍ୱୀକାର କଲେ। ଯେଉଁଭଳି ଭାବରେ ଏ ଆଇନ କରିଛନ୍ତି ଲକଡାଉନ ପିରିୟଡ଼ରେ ଅର୍ଡ଼ିନାନ୍ସ କରି, ଆମମାନେ ଯେଉଁମାନେ କେହି ପାଠ ପଢ଼ିଛନ୍ତି ପଲିଟିକାଲ ସାଇନ୍ସର, ସେମାନେ ଜାଣିଛନ୍ତି ଅର୍ଡ଼ିନାନ୍ସ ସେତିକିବେଳେ କରାଯାଏ ଯେତେବେଳେ ପାର୍ଲାମେଣ୍ଟର ସେସନ୍ ନଥାଏ ଏବଂ ଗୋଟେ ଅର୍ଜେଣ୍ଟ ମ୍ୟାଟର ଥାଏ, ଅର୍ଡ଼ିନାନ୍ସ କରାଯାଏ। କିନ୍ତୁ ଏଇଟା ଗୋଟେ ଅର୍ଜେଣ୍ଟ ମ୍ୟାଟର ଯେ ନୁହେଁ, ତାହା ସୁପ୍ରିମକୋର୍ଟ ଆଇନକି ସ୍ଥଗିତ କରି ପ୍ରମାଣ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ରାଜି ହୋଇଛନ୍ତି ଆମେ ଦେଢ଼ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରିବାକୁ। ତାହେଲେ ଗୋଟେ ଅର୍ଜେଣ୍ଟ ମ୍ୟାଟର ନୁହେଁ। ତା ସତ୍ତ୍ୱେ କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରି, ରାଜ୍ୟମାନଙ୍କ ସହିତ ଆଲୋଚନା କରି, ପାର୍ଲାମେଣ୍ଟରେ ଉପରେ ବିଶୁଦ୍ଧ ଆଲୋଚନା ନ କରିକି ଏଭଳି ଅର୍ଡ଼ିନାନ୍ସ ଜରିଆରେ ଆଇନ ପ୍ରଣୟନ କରିବା ଯେ ଭୁଲ ଥିଲା, ଏହା କେନ୍ଦ୍ର ସରକାର ସିଧାସଳଖ ସ୍ୱୀକାର ନ କଲେ ମଧ୍ୟ ସ୍ୱୀକାର କଲେଣି। କିନ୍ତୁ ସେଇଟା ଭୁଲକୁ ସ୍ୱୀକାର କରି ଯାହା ମାନ୍ୟବର କାର୍ଜୁ ସାହେବ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ସିଏ ଯାହା କହିଛନ୍ତି, ଭୁଲ ହୁଏ ମଣିଷର, ସେମିତି ଗୋଟେ ଭୁଲ ହେଇଛି ସରକାରଙ୍କର। ସେ ଭୁଲକୁ ସ୍ୱୀକାର କରି ଗୋଟିଏ ଛୋଟିଆ କଥା କରିବାକୁ ପଡ଼ିବ, ଯେମିତି ଅର୍ଡ଼ିନାନ୍ସ ଆଣିଥିଲ ସେମିତି ଅର୍ଡ଼ିନାନ୍ସ କରି ଏ ବିଲ୍ଟିକି ପ୍ରତ୍ୟାହାର କରିନିଅ ଏବଂ ପାର୍ଲାମେଣ୍ଟ ସେସନ୍ ଆସୁଛି, ଏ ଅବସ୍ଥା ସୁଧୁରିଯିବ। କିନ୍ତୁ ସରକାର ସେ କଥା କରୁନାହାନ୍ତି। ସରକାର ନ କରିକି ତାଙ୍କ ଜିଦ୍ରେ ଅଛନ୍ତି ଯେ ଆମେ କରିଛୁ, ଆମେ ଆଇନ ସ୍ଥଗିତ ରଖିବା, ସୁପ୍ରିମକୋର୍ଟ କମିଟି କରିଛି ତା ଆଲୋଚନା କରିବୁ, କିନ୍ତୁ ଆଇନ ପ୍ରତ୍ୟାହାର କରିବୁନି। ଏ ଜିଦ୍ର ମାନେ କ'ଣ? ଏ ଜିଦ୍ର କୌଣସି ମାନେ ହିଁ ମୁଁ ଦେଖୁନି। ଯଦି ଆପଣ 2 ବର୍ଷ ବର୍ତ୍ତମାନ ସ୍ଥଗିତ କରିବାକୁ ରାଜି ଅଛନ୍ତି, ପ୍ରତ୍ୟାହାର ତ ହଉ, ତାପରେ ଆଲୋଚନା ମାଧ୍ୟମରେ ହଉ। ଯଦି ଚାହୁଁଛନ୍ତି ଆପଣ କୃଷକମାନଙ୍କର କୃଷକ ସଂଗଠନ ସହ ଆଲୋଚନା କର। ଆ ଭିତରେ କେତେ ଗୁଡ଼ିଏ ଆଲୋଚନା ହେଲାଣି, କୃଷକମାନେ ତାଙ୍କର ମନ୍ତବ୍ୟ ସବୁ ଦେଇଛନ୍ତି, ନୂଆ ଭାବରେ ଆଇନ ଆସୁ। କିନ୍ତୁ ସେ କଥା ସେ କରୁନାହାନ୍ତି। କାହିଁକି ନା ୟାକୁ ଯଦି ଯିଏ ଅନୁଧ୍ୟାନ କରିବ ଦେଖିବ, ଇଏ ହେଇଛି କେବଳ କର୍ପୋରେଟ୍ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ। ସେ କମ୍ପାନୀମାନେ, ଆପଣ ଦେଖନ୍ତୁ ଆଇନ କି। କୌଣସି କୃଷକମାନେ ସ୍ୱାଗତ କରିନାହାନ୍ତି। ଭାରତବର୍ଷରେ କେଉଁଠି ଜଣେ ଦୁଇ ଜଣ କିଏ କରିଥିବେ। କୃଷକମାନେ କେହି ଆଇନ କି କେଉଁ ଜାଗାରେ, ଖାଲି ପଞ୍ଜାବ ହରିୟାଣା ନୁହେଁ, ଇଭିନ୍ ଓଡ଼ିଶାରେ ଦେଖନ୍ତୁ, କେଉଁଠି କୃଷକମାନେ ଏ ଆଇନ କି ସ୍ୱାଗତ କରିନାହାନ୍ତି। ଏଇ ଆଇନ କି ସ୍ୱାଗତ କରୁଛନ୍ତି କେଉଁମାନେ? କର୍ପୋରେଟ୍ କମ୍ପାନୀମାନେ, ଏ କମ୍ପାନୀମାନଙ୍କ ସହିତ ଥିବା ବିଶେଷଜ୍ଞମାନେ, ଯେଉଁମାନେ କମ୍ପାନୀ ସ୍ୱାର୍ଥଟାକୁ ବେଶୀ ଦେଖନ୍ତି ଏବଂ ଦେଶର ଅର୍ଥନୀତି ପାଇଁ କମ୍ପାନୀମାନଙ୍କର ଆବଶ୍ୟକତାକୁ ବେଶୀ ଅନୁଭବ କରନ୍ତି, ସେଇମାନେ କେବଳ। ଯଦି କର୍ପୋରେଟ୍ ଇଣ୍ଟରେଷ୍ଟଟା ନ୍ୟାସନାଲ୍ ଇଣ୍ଟରେଷ୍ଟ ହୁଏ, ତାହେଲେ ଆଇନ ଠିକ୍ ଅଛି। ନାଇଁ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ଯେ ଯେଉଁ ମାତ୍ରାରେ ଏହାକୁ ନେଇକି ବିରୋଧ ହେଉଛି, ଲକ୍ଷାଧିକ ଚାଷୀ ଏକାଠି ହେଉଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ କହିଲେ ଯେ ଆମେ ଏ ବିଲ୍ ଆଣିବା ପୂର୍ବରୁ 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କରୁଛୁ। ଏବଂ ତାପରେ ଆପଣ ଦେଖିବେ ଅଧିକ ମାତ୍ରାରେ ଯେତେବେଳେ ଆନ୍ଦୋଳନ ହେଲା, ନିକଟରେ ପ୍ରଧାନମନ୍ତ୍ରୀ ମଧ୍ୟ ଭର୍ଚୁଆଲରେ କଥା ହେଲେ, କହିଲେ ଆଜି 6ଟି ରାଜ୍ୟର 20 କୋଟି ଚାଷୀ ଏହାକୁ ସମର୍ଥନ ଜଣାଉଛନ୍ତି, ଏଭଳି ମଧ୍ୟ କୁହାଯାଉଛି। ନାଇଁ ଶୁଣନ୍ତୁ, ମିଛର ତ ଗୋଟେ ସୀମା ନାହିଁ। ମୁଁ କହୁଛି ଭାରତବର୍ଷରେ, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା ରାଜ୍ୟରେ ଆପଣ ଏଇ ଆଇନ ବିରୁଦ୍ଧରେ ବହୁତ ଆନ୍ଦୋଳନ ଆପଣ ବାହାରେ ଦେଖିପାରୁନଥିବେ, ଯଦିଓ ସୀମିତ ଆନ୍ଦୋଳନ ଦେଖୁଥିବେ। କିନ୍ତୁ ମୁଁ ଚ୍ୟାଲେଞ୍ଜ କରି କହିଲି, ଏବେ ବିଜେପି ପ୍ରବକ୍ତାଙ୍କୁ କହିଲି, ମୁଁ କହିଲି ଆପଣ 5000 ଖାଣ୍ଟି ଚାଷୀ ଆଣନ୍ତୁ ଯିଏ ଆଇନକି ସମର୍ଥନ କରିବେ। ଓଡ଼ିଶାରେ ଆଣିପାରିବେନି, କାରଣ ଯିଏ ଆଇନ ବୁଝୁଛି ସିଏ ଜାଣିଛି ଭଲ ରୂପେ ଏ ଆଇନ କୃଷକମାନଙ୍କ ସପକ୍ଷରେ ନୁହେଁ। ଏବଂ ଗୋଟିଏ ବଡ଼ କଥା, ଏ ଆଇନ କଲାବେଳେ କାହିଁକି ଆଙ୍କର ମୁଣ୍ଡରେ ନାହିଁ ଏ କଥା, ଯେଉଁଥିପାଇଁ କି ଏତେ ବଡ଼ ଆଇନ ତୁମେ କରିଦେଲ, ଯେଉଁ କଥା ନିଜେ ନରେନ୍ଦ୍ର ମୋଦି 2014 ନିର୍ବାଚନରୁ ପ୍ରତିଶ୍ରୁତି ଦେଇଥିଲେ, ସ୍ୱାମୀନାଥନ କମିଟି ସୁପାରିଶକି ସେ ନିଶ୍ଚୟ କାର୍ଯ୍ୟକାରୀ କରିବେ, ଆଇନରେ ସେ ବ୍ୟବସ୍ଥା କରିଦେଲନି। ଆଇନରେ ସେ ବ୍ୟବସ୍ଥା ମଧ୍ୟ ରହିଥାନ୍ତା, କିନ୍ତୁ ଆଇନରେ ସେ ବ୍ୟବସ୍ଥା ରଖିଲନି ଏବଂ କହୁଛ ଆମେ ତ ଗ୍ୟାରେଣ୍ଟି ଦେଇଛୁ ଆମେ କରିବୁ। ଆରେ ଆମର ତ ସବୁ ପୁଣି ଏବେ କ'ଣ ଦେଶରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ନାହିଁ କି? ଏବେ ବି ଅଛି କଣ୍ଟ୍ରାକ୍ଟ ଫାର୍ମିଂ। ଆକୁ କହିଲା ବେଳକୁ ସେ କହୁଛନ୍ତି ଥିଲା କଣ୍ଟ୍ରାକ୍ଟ ଫାର୍ମିଂ ଥିଲା, କିନ୍ତୁ ଆଇନ ବାଟରେ କରାଗଲା। ଆରେ ଯଦି ଏଥିପାଇଁ ତୁମର ଆଇନର ଆବଶ୍ୟକତା ପଡ଼ୁଛି, ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ କାହିଁକି ଆଇନର ଆବଶ୍ୟକତା ପଡ଼ୁନି? ଏଇଥିରୁ ହିଁ ସେମାନଙ୍କ ଆଭିମୁଖ୍ୟଟା ବହୁତ ସ୍ପଷ୍ଟ, କାରଣ ସେମାନେ ଜାଣିଛନ୍ତି ଥରେ ଏଇଟା ହେଇଗଲେ କିଛି ଦିନ ଚାଲିଲା ପରେ ସିଏ ଆଉ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ଦରକାର ନାହିଁ, ଘରୋଇ କମ୍ପାନୀମାନେ ପ୍ରବେଶ କରିବେ ଏବଂ ଘରୋଇ କମ୍ପାନୀମାନେ ମାର୍କେଟ ରେଟ୍ ଅନୁସାରେ, ମାର୍କେଟରେ ସେମାନେ ସ୍ଥିର କରନ୍ତି, ଆପଣ ଜାଣିଛନ୍ତି ମାର୍କେଟ ସେଇମାନେ ସ୍ଥିର କରନ୍ତି ଏବଂ ସେଇମାନେ କହିବେ ନାଇଁ ଏ ଦାମର ପ୍ରକୃତ ମୂଲ୍ୟ ହେଉଛି ଏଇଆ, ଆମେ ନେବୁନି। ଏଇଟା ବିଶ୍ୱର ଯେଉଁଠି କମ୍ପାନୀ ପ୍ରବେଶ କରେ, ଯାହା ଆମେରିକାନ ମଡେଲ ଦେଖିକି ଏମାନେ କରୁଛନ୍ତି। କିନ୍ତୁ ଆମେରିକା କଥା ଭାରତ କଥା ଭିତରେ ବହୁତ ତଫାତ ଅଛି। ଆମେରିକାରେ ପ୍ରଚୁର ଜମି, ଲୋକ କମ୍। ଭାରତବର୍ଷରେ ଏବେ ମଧ୍ୟ 65% ଲୋକ ଚାଷ ଉପରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭର କରି ଅଛନ୍ତି ଏବଂ ଅନେକ ଜାଗାରେ ସ୍ୱାଭିମାନ ସହିତ ବଞ୍ଚିଛନ୍ତି। ଆମେ ନିକଟରେ ଅଳ୍ପ ଦିନ ତଳେ ବାଲିଆପାଳରେ ଯେ ବନ୍ଦର ଏବଂ କେମିକାଲ ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ସେଠି ସରକାରୀ ଜମି, ଯେଉଁ ଜମି ଉପରେ ଲୋକମାନେ ଅଛନ୍ତି, ଆପଣ ଗଲେ ସେ ଅଞ୍ଚଳକୁ ଦେଖିପାରିବେ। ଆମେ ଯାଇଥିଲୁ, ସେଠି ଗୋଟେ 8-10 ହଜାର ଲୋକଙ୍କର ସଭା ହେଇଥିଲା, 8-10 ହଜାର ଲୋକଙ୍କର। ଆମେ ଯେଉଁମାନଙ୍କୁ ଗଲୁ, ଯେଉଁମାନଙ୍କ ଘରକୁ ଗଲୁ, ସେଠି ସେତିକି ଜିନିଷ ସିଏ ଅମଳ କରୁଛନ୍ତି। ଆଉ ଯେତିକି ଜିନିଷ ସଜନାଠୁ ଆରମ୍ଭ କରି, ସଜନା ଛୁଇଁଠୁ ଆରମ୍ଭ କରି, ପାନଠୁ ଆରମ୍ଭ କରି, ମିନଠୁ ଆରମ୍ଭ କରିକି କ'ଣ କ'ଣ ନ କରୁଛନ୍ତି। ଏବଂ ପ୍ରତ୍ୟେକ ଚାଷୀ ପରିବାର ନା କ'ଣ ଏଗୁଡ଼ା ସବୁ ସରକାରୀ ଜାଗା। ସରକାରୀ ଜାଗା କ'ଣ? ସରକାରୀ ଜାଗା କିଛି ନାହିଁ, ଯେ ପବ୍ଲିକ୍ ପ୍ରପର୍ଟି। ପବ୍ଲିକ୍ ପ୍ରପର୍ଟିରେ ଯଦି ଚାଷୀମାନେ କିଛି ତା ଭିତରୁ ନେଇ କରୁଛନ୍ତି, ତାକୁ ଆମେ ଜବରଦସ୍ତି କରିବୁ, ଆଉ ଯେଉଁମାନେ ଅଛନ୍ତି ତମେ ହଟ, ଏଇ ଯେଉଁ ଆଭିମୁଖ୍ୟ ସେ ଲୋକ ବିରୋଧ କରୁଛନ୍ତି। ଠିକ୍ ଏଇ କଥା କୃଷି ଆଇନ ଜରିଆରେ କରିବାକୁ ଚେଷ୍ଟା କରାହେଉଛି। ଆସ୍ତେ ଆସ୍ତେ ସେମାନେ ଭାବୁଛନ୍ତି ଆମେରିକା କଥା, ଆମେରିକାରେ ଯେତିକି ଲୋକ ଆମ ଭାରତବର୍ଷର 3 ଗୁଣ ଜମି ତାଙ୍କ ହାତରେ ଅଛି, ଆମର 1/3 ଜମି, ତାଙ୍କର ଲୋକ ସଂଖ୍ୟା ଆମର 1/4। ଭାବନ୍ତୁ ଆପଣ, ଏ ଲୋକମାନଙ୍କୁ ଚିନ୍ତା କରିବା ଦରକାର ଯେ ଏ ଲୋକମାନଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେବାଟା, ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଚାଷୀ ପରେ ଗୋଟେ ସ୍ୱାଭିମାନ ସହିତ ଜୀବନ ବଞ୍ଚନ୍ତି, ସ୍ୱାଭିମାନ ସହିତ ଜୀବନ ବଞ୍ଚିବା ପାଇଁ ତୁମେ ତାଙ୍କର କ'ଣ ବିକଳ୍ପ ବ୍ୟବସ୍ଥା କରିଛ? ଯେଉଁମାନେ ତ ଆସିଛନ୍ତି ସେ ପିଲାମାନଙ୍କୁ କାହାକୁ କେଉଁଠି ନିଯୁକ୍ତି ଦେଇପାରୁନ। ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି ସତ୍ତ୍ୱେ ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି ବହୁତ କମିଯାଇଛି, ନିଯୁକ୍ତି ବଜାରରେ ଅବସ୍ଥା କ'ଣ? ତ ସେ ଅବସ୍ଥାରେ ଯେତେବେଳେ ଏଇ କଥା ତୁମେ କରିବାକୁ ଯାଉଛ ଏବଂ କହୁଛ କ'ଣ ନା ଆମେ ତ କହୁନୁ ଯେ ସରକାରୀ ମଣ୍ଡି ବ୍ୟବସ୍ଥା କଟିଯିବ ବୋଲି, ଆରେ କେଉଁଠି ଆମେ ତ ଦେଖିଛୁ। ଓଡ଼ିଶା ଭାରତବର୍ଷରେ ଯେଉଁଠି ବେସରକାରୀ କମ୍ପାନୀ ବ୍ୟବସ୍ଥା ଚାଲିବ, ସରକାରୀ ବ୍ୟବସ୍ଥା କେମିତି ଭାବରେ ମଳିନ ପଡ଼ିଯାଏ। ଆମେ BSNL Jio କଥା ଦେଖିଲୁ, ସେଇ କଥା ହେବ। ସେଇ କଥା ସେଇ ପାଇଁକି କାହିଁକି କମ୍ପାନୀମାନେ ଖୁବ୍ ଜୋରରେ ଆମ୍ବାନୀ ଆଦାନୀ ବିରୁଦ୍ଧରେ କହୁଛନ୍ତି, କାହିଁକି କହୁଛନ୍ତି? କାରଣ ସେମାନେ ଭାରତବର୍ଷରେ ଏଇ ବ୍ୟବସାୟର ମୁଖ୍ୟ ପ୍ରତିନିଧି ଭାବରେ, ମୁଖ୍ୟ କମ୍ପାନୀ ଭାବରେ ଇମର୍ଜ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କ୍ରୋଧ ହେଉଛି। ଏବଂ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିରେ ଗୋଟେ ବଡ଼ କଥା ଦେଖିଥିବେ, ଏ ଆର୍ଥିକ ଅଭିବୃଦ୍ଧି ଭିତରେ ଯେଉଁ ଡିସ୍ପାରିଟି, ଅସମ୍ଭବ ଧରଣର ଡିସ୍ପାରିଟି ଗ୍ରୋ କରିଛି। କିନ୍ତୁ ଡିସ୍ପାରିଟି ଗ୍ରୋ କଲାବେଳେ ତଥାପି ମଧ୍ୟ ଭାବୁଛନ୍ତି ସରକାର ଭାବୁଛନ୍ତି ଆମେ ଠିକ୍ କରୁଛୁ। କେମିତି ଭାବୁଛନ୍ତି ସରକାର ଠିକ୍ କରୁଛନ୍ତି ବୋଲି? ଆପଣ ଦେଖନ୍ତୁ, ଆଜି ଗୋଟା ପେଟ୍ରୋଲ, ଗୋଟା ଡିଜେଲ, ଗୋଟା ପେଟ୍ରୋଲରେ ଜଣେ ନାଗରିକ ଯାହାର ଟୁ ହ୍ୱିଲର ଅଛି, ଅନେକ ସମୟରେ ଟୁ ହ୍ୱିଲରଟା କୋଟି କୋଟି ଲୋକଙ୍କର ଜୀବିକା, ମାନେ ଟୁ ହ୍ୱିଲର ବିନା ତାଙ୍କର ଜୀବିକା ବି ସେ ନିର୍ବାହ କରିପାରିବେନି। ସେ ଲୋକ କମ୍ ସେ କମ୍ ଦୈନିକ 100 ଟଙ୍କା ଟିକସ ଦେଉଛି। 2 ଲିଟର ପକେଇଲା ମାନେ ଗୋଟା ଲିଟର ତେଲରେ 60 ଟଙ୍କା ଟିକସ କେନ୍ଦ୍ର ଆଉ ରାଜ୍ୟ ମିଶିକି। ଏବଂ ଆକୁ ଭାରତବର୍ଷ ଲୋକ ସହାୟ କରିଛନ୍ତି ବୋଲି ସେ ଭାବୁଛନ୍ତି, ଆମେ ଯାହା କରିବୁ ଭାରତବର୍ଷ ଲୋକ ସହାୟ କରିବେ। ତେଣୁ ଏଇ ଯେଉଁ ଅବସ୍ଥା ହେଇଛି, ଏବଂ ଏଥିରେ କୁହାହେଉଛି ସବୁ କଥାରେ ଆପଣ ଦେଖିବେ ଯେତେବେଳେ ବିତର୍କ ହେଉଛି, ଆମେ ଟେଲିଭିଜନ ଦେଖୁଛନ୍ତି ବିତର୍କ, ସବୁ କଥାରେ କହୁଛନ୍ତି ମୋଦି ଦେଇଛନ୍ତି, ନହେଲେ ଓଡ଼ିଶାରେ କହୁଛନ୍ତି ନବୀନ ପଟ୍ଟନାୟକ ଦେଇଛନ୍ତି। ଆରେ ଆମରି ପଇସା ଆମକୁ ଏଇଭଳି ଭାବରେ ନିଆଯାଉଛି। ଏଠି ତ ଭୁବନେଶ୍ୱରରେ ବର୍ତ୍ତମାନ ହେଇଗଲା ଯେ ଆପଣ ରାସ୍ତାରେ ଯାଇପାରିବେନି, ପାର୍କିଂ ଫିର ଯେଉଁ ଅବସ୍ଥା ହେଲାଣି। ଆପଣ କେତେ ପଇସା କେତେ ବାଟରେ ଲୋକ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଦେଉଛନ୍ତି। ଆପଣ ପ୍ରତ୍ୟେକ ଲୋକର ଆୟରେ ଯଦି ଦେଖିବେ, ଆପଣ 30-35% ତା ଆୟର, ଗୋଟେ ଗରିବ ଲୋକ ମଧ୍ୟ ତା ଆୟର 30-35% ଟିକସ ଭାବରେ ଦେଉଛି। ତା ସତ୍ତ୍ୱେ ଏ ତମେ କହୁଛ ଯେ ମୋଦି ଦେଇଦେଲେ ଏଇଟା ନବୀନ ପଟ୍ଟନାୟକ। ଏଇ ଯେଉଁ ଚାଲିଛି ତର୍କ ଆଲୋଚନା, ମୁଁ ଭାବୁଛି ଟେଲିଭିଜନରେ ଏ ଆଲୋଚନା ବନ୍ଦ ହେବା ଦରକାର। କିନ୍ତୁ ଚାଷୀମାନଙ୍କର ଯେତେବେଳେ ଆୟ ଦ୍ୱିଗୁଣିତ କଥା କୁହାହେଉଛି ବା ଅଧିକ କଥା ଚିନ୍ତା କରାହେଉଛି, ଇ ନ୍ୟାସନାଲ୍ ମାର୍କେଟିଂ ଆପଣ ଦେଖିଥିବେ ଯେ ଯଦିଓ ଦେଶର ଆନ୍ଦୋଳନ ରାଜ୍ୟରେ ଟିକେ ବିଳମ୍ବରେ ଆସିକି ପହଞ୍ଚିଲା, ରାଜ୍ୟର ଚାଷୀମାନେ ରାସ୍ତାକୁ ଓହ୍ଲେଇଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ନେତାମାନେ ଅଛନ୍ତି ଓଡ଼ିଶାରେ, ସେମାନେ ଓଡ଼ିଶାର ଚାଷୀମାନଙ୍କୁ ବୁଝେଇଲେ ଯେ ଯଦି ଏ ବିଲ୍ ଲାଗୁ ହୁଏ ତାହେଲେ ଢେଙ୍କାନାଳର କଙ୍କଡ଼ାହାଡ଼ର କୋବି ଯାଇକି ଲଣ୍ଡନରେ ବିକ୍ରି କରାଯାଇପାରିବ, ତାହେଲେ ଆପଣ ଅଧିକ ପଇସା ପାଇବେ। ଏଠି 10 ଟଙ୍କାରେ ବିକୁଥିଲେ ସେଇଟା 100 ଟଙ୍କାରେ ମିଳିବ, ଅର୍ଥାତ୍ ଆପଣ ଅଧିକ ରୋଜଗାର କରିପାରିବେ। ଏବଂ ଢେଙ୍କାନାଳ ଯେଉଁ ଶକ୍ତି ସୁଗାର ମିଲ୍ ଅଛି, ସେ ଯେଉଁ ଆଖୁର ଖଦଡ଼ା ବାହାରୁଛି ସେଥିରୁ ଇଥାଇଲ୍ ବାହାରିବ। ତେଣୁ ଏ ବିଲ୍କୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଏ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି? ନାଇଁ, ଆକୁ ସିଏ ଯେଉଁ କହୁନାହାନ୍ତି ଅନ୍ୟମାନେ ତାଙ୍କୁ ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି, ପ୍ରକୃତରେ ବିଜେପି ହିଁ ଚାଷୀମାନଙ୍କୁ ଭ୍ରମିତ କରିବାକୁ ଚାହୁଁଛି। ବର୍ତ୍ତମାନ ଢେଙ୍କାନାଳର କୋବି ଯଦି ଲଣ୍ଡନକୁ ପଠାଯାଇପାରେ, ବର୍ତ୍ତମାନ ଲଣ୍ଡନକୁ ପଠାଇବାରେ କୌଣସି ବାଧା ଅଛି କି? କୋବି ଉପରେ କୌଣସି କଟକଣା ଅଛି କି? କରୁନାହାନ୍ତି ନା। ବର୍ତ୍ତମାନ ଯେଉଁ ସୁଗାର ମିଲ୍ ଅଛି ସେଠି ଇଥାଇଲ୍ ବାହାରିବାରେ କିଛି ପ୍ରତିବନ୍ଧକ ଅଛି କି କେଉଁଠି? ନାହିଁ ତ। ସେମିତି କରିକି ଦେଖେଇ ଦେଉନାହାନ୍ତି 100ଟା ଜାଗାରେ ଯେ ହେଲାଣି। ଉଦାହରଣ ଦେଉଛନ୍ତି, ଆମାଜନ ବିକୁଛି, ଆପଣଙ୍କ ଘରୁ କୋବି ନେଇଗଲା, ନେଟ୍ରେ ଛାଡ଼ିଦେଲା, ଆପଣଙ୍କୁ 10 ଟଙ୍କାରେ ନେଲା, ସେପଟେ ବିକ୍ରୟ ହେଲା। ଆମାଜନ ଭଳିଆ ସିଷ୍ଟମ ଆସିବ କହୁଛନ୍ତି। ଆମାଜନ କିଏ? ମୁଁ ତ ସେଇ କଥା କହୁଛି। ଆପଣ ଜାଣିଛନ୍ତି ଇଭିନ୍ ଆମେରିକାରେ ଯେତେବେଳେ ଏଇ ଟେକ୍ନୋଲୋଜି ବା IT sector evolve କରିନଥିଲା, ସେତେବେଳେ ଆମେରିକାର ସବୁଠୁ ବଡ଼ ଧନୀ ବ୍ୟକ୍ତି କିଏ ଥିଲେ? ୱାଲମାର୍ଟ। କାହିଁକି ନା ସେ କୃଷି ବେପାର କରୁଥିଲା। ଏଥିରେ ଏତେ ପଇସା, ଏତେ ଶୋଷଣ ସୁବିଧା ଅଛି, ଆଉ କେଉଁଠି ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଆମାଜନ କରିଦେବ, ଆମାଜନ କ'ଣ ଏବେ ବି ଆମାଜନ କେଉଁଠି ମନା ଅଛି କି? କେଉଁ ଆମାଜନ ଏଠି କୋବି ନେଇକି ଲଣ୍ଡନରେ ବିକିଦେଲାଣି କି? ମାନେ ମିଛ କଥା କହିବାର ଗୋଟେ ସୀମା ଅଛି, ମିଛ କହିବାର ସୀମା ଅଛି। ଏବେ ବି ମୁଁ କହୁଛି, ଏତେ କଥା କହୁଛନ୍ତି ଯେଉଁମାନେ, ଏତେ କଥା ଯେଉଁମାନେ କହୁଛନ୍ତି, ଏତେ ବର୍ଷ ଶାସନ ଭିତରେ ସେମାନେ ଭାରତବର୍ଷ ରପ୍ତାନୀ ବଢ଼େଇ ପାରୁନି କାହିଁକି? ଭାରତବର୍ଷ ରପ୍ତାନୀ ବଢ଼ୁନି କାହିଁକି? ବଢ଼ୁଛି କି? ମୋତେ କୁହନ୍ତୁ କେଉଁ ଭାରରେ ଭାରତବର୍ଷ ରପ୍ତାନୀ ବଢ଼ୁଛି? ଏବଂ ଯେଉଁଭଳି ଭାବରେ ଏମାନେ କହୁଛନ୍ତି ତାହା ବାସ୍ତବିକ ନୁହେଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ କହୁଛନ୍ତି, ଲୋକ ଆସିଯିବ। ଆମେ କେଉଁ ସେକ୍ଟରରେ ଦେଖନ୍ତୁ, ଆପଣ ଯଦି କୋଟି କୋଟି ଲୋକ, କୋଟି କୋଟି ଯୁବକ ଯୁବତୀ, ମୁଁ ତ କହିଲି ସେଠି ମଧ୍ୟ ସେ ଜାଗାରେ ମଧ୍ୟ ଆମେ ସେ କଥା କହିଲୁ ଯେଉଁଠି ଆନ୍ଦୋଳନ ହେଉଛି, ଯେଉଁ କହିଲି ଯେଉଁ ବନ୍ଦର ଇଏ ନେଇକି ସେଠି ମଧ୍ୟ କହିଲୁ କେଉଁ ଯୁବକ ଯୁବତୀ କି ଏମାନେ ଚାକିରି ଦେବେ, କାରଣ ତାଙ୍କୁ ଯେତେବେଳେ ପଚାରିଲେ ସିଏ କହୁଛନ୍ତି ଏଠିକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବୁନି ଏବଂ କେଉଁଠି ବି ଦେଇନାହାନ୍ତି। ତାହେଲେ ଲୋକ କରିବେ କ'ଣ? ଏମାନେ ଯେଉଁମାନେ ସ୍ୱାଭିମାନ ସହିତ ଜୀବନଯାପନ କରୁଛନ୍ତି ତାଙ୍କୁ ନିର୍ଭରଶୀଳତା କରିକି ତାଙ୍କୁ ଦୟନୀୟ ସ୍ଥିତିକି ଠେଲିଦେବା ଏକମାତ୍ର ଲକ୍ଷ୍ୟ। ମୋର କହିବା କଥା ହେଉନି କେବଳ ଚାଷରୁ କ'ଣ ଅନ୍ୟ ଆଡ଼େ ଆସିବେନି, ଆସିବା ଉଚିତ। ଶିଳ୍ପ ବି ହେବା ଦରକାର, ଅନ୍ୟ ବିକାଶ ହେବା ଦରକାର, ଅଧିକାରୁ ଅଧିକା ଲୋକ ଶିକ୍ଷିତ ହେଉଛନ୍ତି ଆସିବା ଦରକାର, କିନ୍ତୁ କେଉଁ ପରିମାଣ ତୁମେ କରୁଛ, କେତେ ଲୋକ ଆସିପାରିବେ ତାର ତ କହିବା ଦରକାର। ନିଜେ ତ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଟଙ୍କା 2 କୋଟି ନିଯୁକ୍ତି ଦେବେ ବୋଲି, କଲେ କି? ଏବେ ବି କରୁଛନ୍ତି କି? ବରଂ ଆମେ ଦେଖିଲୁ ଯେଉଁ କରୋନା ମହାମାରୀ ସମୟରେ ଲକ୍ଷ ଲୋକ ତାଙ୍କ ନିଯୁକ୍ତି ଖାଲି ହରାଇଲେନି, ଆହୁରି ଲକ୍ଷ ଲୋକ ସେମାନେ ଯାହା ଆୟ କରୁଥିଲେ ସେ ଆୟ କମିଗଲା। କିନ୍ତୁ ସେଇ ପିରିୟଡ଼ରେ ଯେଉଁ ପିରିୟଡ଼ରେ ଏଇ ଲୋକମାନଙ୍କର ଆୟ କମିଗଲା, ସେଇ ସମୟରେ ଭାରତବର୍ଷ 7-10ଟି କମ୍ପାନୀ ତାଙ୍କ ସମ୍ପତ୍ତି 25% ବଢ଼ିଗଲା। କ'ଣ ଆପଣ କହିବେ? ତେଣୁ ଏଇ ଯେଉଁ ଅବ୍ୟବସ୍ଥା, ଯେଉଁ ବିରାଟ ଗ୍ୟାପ୍ ହେଉଛି, ସୃଷ୍ଟି ହେଉଛି, ଏ ବିରାଟ ଗ୍ୟାପ୍ର ଆଉ ଗୋଟେ କାରଣ ମଧ୍ୟ ଅଛି। ମୁଁ କହୁନି କେବଳ ବର୍ତ୍ତମାନ ସରକାର ଦାୟୀ ବୋଲି, ପୂର୍ବରୁ ମଧ୍ୟ ଦେଖିଲେ କୃଷିଟାକୁ ଜାଣିଶୁଣିକି ଏଭଳି ଭାବେ ରଖାହେଇଛି। କୃଷି ବଜାର, କୃଷିର ଯେଉଁ ପ୍ରକୃତ ମୂଲ୍ୟ କୃଷିକି ଦିଆଯାଇ ନାହିଁ। ଯଦି ଦେଖାଯାଏ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କାର କୃଷି ଜିନିଷ ଆୟ ସେମାନଙ୍କର ଯାଉଛି କୃଷକମାନଙ୍କର। ଯଦି କୃଷକମାନେ ସେମାନଙ୍କ ପ୍ରକୃତ ଆୟର ମୂଲ୍ୟ ପାଉଥାନ୍ତେ, ସେ ଯାହା ବି କରନ୍ତୁ, ସିଏ ଆଳୁ କରନ୍ତୁ, ବାଇଗଣ କରନ୍ତୁ, ଯାହା ବି କରୁଛନ୍ତି, ସେ ଚାଷୀ କେବେ ତାର ପ୍ରକୃତ ମୂଲ୍ୟ ପାଏନି। ନ ପାଇବା ଫଳରେ ଯେଉଁ ଗ୍ୟାପ୍ ହେଉଛି ସୃଷ୍ଟି ହେଇଛି, କୃଷି କ୍ଷେତ୍ରରେ ଏହି ଅବସ୍ଥା ସୃଷ୍ଟି ହେଇଛି, ଯେଉଁଥିପାଇଁ ଲୋକ କୃଷି କରିବାକୁ ଅନେକ ସମୟରେ ଭୟ କରୁଛନ୍ତି। ଯେ କେତେ ଦିନ ଏଠି 5,000 ଟଙ୍କାର ଚାକିରି ମଧ୍ୟ ଅନେକ ସମୟରେ କୃଷି ଅପେକ୍ଷା ଭଲ ବୋଲି ଅନେକ ପିଲା ମତ ଦେଉଛନ୍ତି। କିନ୍ତୁ ତାର ମାନେ ହେଉଛି ଯେ ଆମେ ଏଭଳି ଭାବରେ କରିଛୁ କୃଷି ବଜାରକୁ ଜାଣିଶୁଣି କରିଛୁ, ଯେଉଁଥିରେ କୃଷିଟା ଗୋଟାଏ ସଂକୁଚିତ ଅବସ୍ଥାରେ ରହିବ, ଆଉ ସେଇଆ ହିଁ କରାହେଇଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯିଏକି ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଯିଏକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଅମିତ ଶାହ, ସଦାବେଳେ କହନ୍ତି କ୍ରୋନୋଲୋଜିକୁ ଆପଣମାନେ ବୁଝନ୍ତୁ। ସେଇ ରାସ୍ତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁ ନେତା ଯାଉଛନ୍ତି। ପ୍ରଥମେ କହିଲେ ଏଇଟା କିଛି ଚାଷୀଙ୍କର ଆନ୍ଦୋଳନ, ପଞ୍ଜାବ ହରିୟାଣା ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏଥିରେ ଦେଶର କିଛି ପ୍ରଭାବ ଅନ୍ୟ ଚାଷୀଙ୍କ ଉପରେ ପଡ଼ିବନି। ପରବର୍ତ୍ତୀ ସମୟରେ କହିଲେ ପଇସା ଆସୁଛି କେଉଁଠୁ, ଚାଷୀ ତ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି କେମିତି, ପିଜା ଖାଇଲେ କେମିତି, ଏତେ ପଇସା ଆସୁଛି କେଉଁଠୁ, ଏ ପ୍ରଶ୍ନ ପଠେଇଲେ। ପରେ ପରେ ସେ କହୁଛନ୍ତି ଯେ ବର୍ତ୍ତମାନ ଆତଙ୍କବାଦୀ ଲିଙ୍କ ଅଛି ଏବଂ ସେ ଆଧାରରେ କେନ୍ଦ୍ର ସରକାର ମଧ୍ୟ NIA ମାଧ୍ୟମରେ 40 ଜଣ ଚାଷୀ ସଂଗଠନ ନେତାଙ୍କୁ ନୋଟିସ୍ ସର୍ଭ କରୁଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଚାଷୀ ଆନ୍ଦୋଳନକୁ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିବ ଭାବୁଛନ୍ତି? ଶୁଣନ୍ତୁ, ବିଜେପି ନେତାମାନେ ବୋଧେ ଭାବି ନେଇଛନ୍ତି ଯେ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ସେ ଆଇନ ବିରୁଦ୍ଧରେ ଶାହିନବାଗ ଆନ୍ଦୋଳନ ହେଲା, ସେ ଆନ୍ଦୋଳନକୁ ସେମାନେ ଯେପରି ଦମନ କରିଦେଇଥିଲେ, କାହିଁକିନା ଏଇଟା ସଂଖ୍ୟାଲଘୁମାନଙ୍କର ଆନ୍ଦୋଳନ କହି ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକ ବିଭାଜନ କରିଦିଆଗଲା, ଯେହେତୁ ସେମାନେ କମ୍ ସଂଖ୍ୟାରେ ତାଙ୍କୁ ଦବେଇ ଦେବାକୁ ଏମାନେ ସକ୍ଷମ ହେଲେ। କିନ୍ତୁ ଚାଷୀମାନଙ୍କ କଥା ସେୟା ନୁହେଁ, ସେଠି ଧର୍ମ ଜାତି ବର୍ଣ୍ଣ ସବୁ ନିର୍ବିଶେଷର ଲୋକମାନେ ଏଠି ଏକଜୁଟ ହେଇଛନ୍ତି। ସେଇଥିପାଇଁକା NIA notice ଦେଲା ପରେ ମଧ୍ୟ କୌଣସି ଚାଷୀ ସେଥିରେ ଭୟଭୀତ ନୁହେଁ, କାରଣ ପ୍ରତ୍ୟେକ ଚାଷୀ ପରିବାର ଏକଥା ଜାଣିଛି ଭାରତୀୟ ସୀମାନ୍ତରେ ଯେଉଁ ସୈନ୍ୟମାନେ ଅଛନ୍ତି ସେମାନେ ତା ଭିତରୁ 85% ହେଉଛନ୍ତି ଚାଷୀ ପରିବାରର ଲୋକ, ସେମାନେ ସୀମାନ୍ତରେ ଅଛନ୍ତି। ଭାରତବର୍ଷ ଆଜି ଯେଉଁ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛି, ଯେଉଁଠି ମଧ୍ୟ ବିଦେଶୀ ମୁଦ୍ରା ମଧ୍ୟ ଭାରତବର୍ଷକୁ ଆସୁଛି, ସେଥିରେ ମଧ୍ୟ ଚାଷୀ ପରିବାରର ପିଲାମାନେ ଅଛନ୍ତି। ଚାଷୀ ପରିବାରର ପିଲାମାନେ ସବୁ କ୍ଷେତ୍ରରେ ଅଛନ୍ତି। ଏବଂ ସେ ଯେଉଁ କହୁନାହାନ୍ତି ଏ କେଉଁଠୁ ଏତେ ପଇସା ପାଉଛନ୍ତି, କାଲି ମୋତେ ଗୋଟାଏ ଟେଲିଭିଜନ ଡିବେଟ୍ରେ ସେଇ କଥା ବିଜେପି ନେତା କହିଲେ ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିଏ ଦେଉଛି? ମୁଁ କହିଲି ମୋତେ ଟିକେ ଖାଲି ଉତ୍ତର ଦିଅ ଯେ ବିଜେପି ତ ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ତା ସଂଗଠନରେ ଅମରଣ କାର୍ଯ୍ୟରେ, ବିଜେପିର ପ୍ରତିଦିନ କୋଟି କୋଟି, ମୁଁ ତ ଭାରତବର୍ଷରେ କୌଣସି ରାଜନୈତିକ ଦଳ ଏପରି ପଇସା ଖର୍ଚ୍ଚ କରିବା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ମୁଁ ଏତେ ବର୍ଷର ଜୀବନ କାଳ ଭିତରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଯେ କୌଣସି ରାଜନୈତିକ ଦଳ ସଂଗଠନ କାର୍ଯ୍ୟ ପାଇଁ, ପଲିଟିକାଲ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ଦୈନିକ କରିବା। ବିଜେପି କେଉଁଠୁ ପାଉଛି ସେଟା ଟିକେ କହୁ ଲୋକମାନଙ୍କୁ, ଜନସାଧାରଣଙ୍କୁ। କାହିଁକି କହୁନି? ଇଲେକ୍ଟ୍ରାଲ ବଣ୍ଡରେ ଯେଉଁ ପଇସା ହେଲା, ତାଙ୍କୁ କାହିଁକି ସିକ୍ରେଟ୍ ରଖାହେଇଛି? ଏବଂ ଇଲେକ୍ଟ୍ରାଲ ବଣ୍ଡ ବାଦ ଆଉ ଯେଉଁଠି ମଧ୍ୟ ପଇସା ଆଣୁଛନ୍ତି, କେଉଁଠି କେଉଁଠି କହୁଛନ୍ତି କେତେ ପଇସା ଆଣୁଛନ୍ତି, କାହାଠୁ ଆଣୁଛନ୍ତି, କୁହାଉନାହାନ୍ତି। ଏଇ ଯେଉଁ ଚାଷୀ ପରିବାର ପିଲାମାନେ, ଏଇ ଚାଷୀ ପରିବାର, ସେ କାନାଡ଼ାରେ ବି ଅଛନ୍ତି ଏଇ ପରିବାର ପିଲା, ଲଣ୍ଡନରେ ବି ଅଛନ୍ତି, ଆମେରିକାରେ ଅଛନ୍ତି, ବଡ଼ ବଡ଼ ଜାଗାରେ ଅଛନ୍ତି, ବ୍ୟବସାୟ ବି କରୁଛନ୍ତି। ସେମାନେ ଏଇ ଚାଷୀ ପରିବାରକୁ ସାହାଯ୍ୟ କରୁଛନ୍ତି, କରିପାରିବେ ନାହିଁ? ନିଶ୍ଚିତ ଭାବେ ତାହା ହିଁ ହେଇଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ରାଜ୍ୟ ରାଜନୀତିକୁ ଆପଣ ଦେଖିଛନ୍ତି, ଦେଶର ରାଜନୀତିକୁ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଏଭଳି ଏକ ସମୟ ଆସିଛି ଯେ ଆମେ ଯେତେବେଳେ ଜୟ ଯବାନ ଜୟ କିଷାନ କହୁଛନ୍ତି, ଅର୍ଥାତ୍ କୃଷକକୁ ବି ସମ୍ମାନ ଦେଉଛନ୍ତି, ଯବାନକୁ ବି ସମ୍ମାନ ଦେଉଛନ୍ତି, କିନ୍ତୁ ଏଭଳି ଏକ ସମୟ ଆସିଛି ଜାନୁଆରୀ 26ରେ ବୋଧହୁଏ ଯବାନ ଏବଂ କୃଷକ ଦୁଇ ଜଣ ମୁହାଁମୁହିଁ ହେବାକୁ ଯାଉଛନ୍ତି। କାହିଁକିନା ଯେଉଁ କଥା ଗଣମାଧ୍ୟମରେ ଆସୁଛି, ଏଭଳି ଏକ ପରିସ୍ଥିତି ଆସିବ। ଗଣମାଧ୍ୟମ ବିଭ୍ରାନ୍ତି କରୁଛି। କୃଷକମାନେ କହିଦେଇଛନ୍ତି ସ୍ପଷ୍ଟ ଭାବରେ, ଯେଉଁମାନେ ଯବାନ ସିଏ ବି ଆମର ଲୋକ, ସିଏ ଆମର ପିଲା, ତାଙ୍କ ସହିତ ମୁକାବିଲା ହେଉନି। ଯବାନ ତ ଏବଂ ଯବାନ ମାନଙ୍କର କୌଣସି ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଏଇ କୃଷକମାନଙ୍କର ଟ୍ରାକ୍ଟର ରାଲି କିଛି କ୍ଷତି ଘଟେଇବନି, କିଛି ବ୍ୟାହତ କରିବନି। ସେଇ ଯେ ଆମକୁ କହିଲୁ, ଆମକୁ ଦିଅ, ଆମକୁ ଯେଉଁ ରୁଟ୍ ଦେବ ଆମେ ସେଇ ରୁଟ୍ରେ ଯିବୁ। ଏ 5ଟା ରୁଟ୍ ହେଇଛି ସେଠି। ଏ ପୋଲିସ ସ୍ୱୀକୃତି ଦେଲା ବାଧ୍ୟ ହେଇକି, କାହିଁକିନା ସେଥିରେ କ୍ଷତି ହେବନି, କାରଣ ଯବାନ ମାନେ ସହିତ ଲଢ଼ିବେନି। ତା ବାଦ ବି ଏକଥା ମଧ୍ୟ ଚାଷୀମାନେ କହିଲେ, ତା ବାଦ ବି ଭାବୁଛ ଯେ ତୁମେ ବଳପୂର୍ବକ କରିବାକୁ ବାହାର କରିଦେବ, କର। ତମ ହାତରେ ପୋଲିସ ଅଛି, ତମ ହାତରେ କ୍ଷମତା ଅଛି, ତମ ହାତରେ ଗୁଳି ଅଛି, ଗୁଳି ମାର। ଏ ସାହସ ମଧ୍ୟ କୃଷକ ସଂଗଠନ ମାନେ ଦେଖେଇଛନ୍ତି। ମୋର କଥା ହେଉଛି, ଏତେ ଭିତରେ ମୁଁ କହୁଛି 60 ଦିନ ଭିତରେ ଲୋକ ମରୁଛନ୍ତି, ଶତାଧିକ ଲୋକ ପ୍ରାଣ ହରାଇଲେଣି। ଏ ଦେଶର ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଯାହାକୁ କହିଲେ ଆପଣ, ଏମାନେ ଆଜି ପର୍ଯ୍ୟନ୍ତ ଦିନେ ଅନୁଭବ କଲେଣି ଯେ ଏମାନଙ୍କ ସହିତ ଆମେ ଆଲୋଚନା କରି ଶୁଣା। ଆମେ ଯେକୌଣସି ଘରେ ପରା ଯଦି ମୋ ଘର ଆଗରେ ଯଦି କିଏ ଗୋଟାଏ 10 ଦିନ ବସିଯିବ, ମୁଁ କେମିତି ତା କଥା ବୁଝିକି ତାକୁ ବିଦା କରିବି, ସେ ଚିନ୍ତାରେ ମୁଁ ରହିବି। କିନ୍ତୁ ଭାରତବର୍ଷର ଲକ୍ଷ ଲକ୍ଷ କୃଷକ ଏଇଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି ଆସାମ, ଯାଉଛନ୍ତି କଲିକତା, ଆସୁଛନ୍ତି, କିନ୍ତୁ ଏମାନଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କହିଲେଣି କି ଯେ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଉଦ୍ବେଗ ବୁଝୁଛି, ଆମେ ଗୋଟେ ଭଲ ଉଦ୍ଦେଶ୍ୟରେ କରିଥିଲୁ, ଯଦି ଚାଷୀମାନେ ଭାବୁଛନ୍ତି ଏଇଟା ଗୋଟେ ଭୁଲ ହେଇଛି ବୋଲି, ସେ ଭୁଲକୁ ମୁଁ ସ୍ୱୀକାର କରୁଛି, ଆମେ ତାକୁ ପ୍ରତ୍ୟାହାର କରିବୁ, ଆପଣମାନେ ଯାଆନ୍ତୁ, ଏତିକି କଥା କହିଲେଣି କି? କାହିଁ କହୁନାହାନ୍ତି? କିନ୍ତୁ ଶ୍ରୀଯୁକ୍ତ ଦାସ, ଏ ସବୁ ଭିତରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ହସ୍ତକ୍ଷେପ କରିଛନ୍ତି, ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ କଥାକୁ ମଧ୍ୟ କୋର୍ଟ ସମ୍ମାନ ଦିଆଯାଉନି ବୋଲି ବୁଦ୍ଧିଜୀବୀ ମହଲରେ ଅନେକ ସମୟରେ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ବି କହୁଛନ୍ତି ଯେ ସୁପ୍ରିମକୋର୍ଟ ତ ବର୍ତ୍ତମାନ କହିଲେ, କେନ୍ଦ୍ର ସରକାରକୁ ଆପଣମାନେ ଭରସା କଲେନି, ଚାଷୀମାନେ ବିଶ୍ୱାସକୁ ନେଲେନି, ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଲେ। ସର୍ବୋଚ୍ଚ ଅଦାଲତ ଯେତେବେଳେ କହୁଛନ୍ତି, ଚାଷୀମାନେ ମାନିବେନି କେମିତି? କେନ୍ଦ୍ର ସରକାର ଗୋଟିଏ ପାଦ ପଛକୁ ଗଲେ ଚାଷୀମାନେ ଗୋଟିଏ ପାଦ ପଛକୁ ଯିବାର ଆବଶ୍ୟକତା ଅଛି ନା ନାହିଁ? ଏ ପ୍ରଶ୍ନ ଉଠୁଛି, ଏ ବିତର୍କ ହେଉଛି। ଚାଷୀମାନେ, କେନ୍ଦ୍ର ସରକାର କୋଉଠି ପଛକୁ ଗଲେ? 1.5 ବର୍ଷ ସ୍ଥଗିତ କରିଦେବା କଥା କହୁଛନ୍ତି। କହିଲେ 1.5 ବର୍ଷ, ଆମେ କହୁଛୁ 1.5 ବର୍ଷ କାହିଁ ସ୍ଥଗିତ କରିବା, ତା ପ୍ରତ୍ୟାହାର କର, ଆମେ ଯିବୁ ଏବଂ ଆଉ ଥରେ ଆଲୋଚନା ମାଧ୍ୟମରେ ଆଇନ ହଉ। ସୁପ୍ରିମକୋର୍ଟର ଦାୟିତ୍ୱ କ'ଣ? ସୁପ୍ରିମକୋର୍ଟ କୌଣସି ଚାଷୀ ସଂଗଠନ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏଠି, ସେମାନେ କେହି ସୁପ୍ରିମକୋର୍ଟକୁ ଯାଇନାହାନ୍ତି, କାରଣ ସେମାନେ ଜାଣିଛନ୍ତି ପାର୍ଲାମେଣ୍ଟରେ ଯେଉଁ ଆଇନ ଗୃହୀତ ହେଇଛି ତାକୁ ସୁପ୍ରିମକୋର୍ଟ ପାଖରେ ରାସ୍ତା ହେଉଛି କ'ଣ? ତାକୁ ଅସାମ୍ବିଧାନିକ କହିପାରିବ ତାକୁ ଯିଏ ଚ୍ୟାଲେଞ୍ଜ କରିବ, ବା ବେଆଇନ କହିପାରିବ। କିନ୍ତୁ ଏଭଳି ଭାବରେ ସୁପ୍ରିମକୋର୍ଟ ଆଉ ଗୋଟେ ଭୂମିକା ନେବ ଯେଉଁଠି ଏମାନେ ଯାଇନାହାନ୍ତି, ଏବଂ ଗୋଟେ କମିଟି କରିବ, ଯେଉଁ କମିଟିରେ ଆମେ ଜାଣିଛନ୍ତି ଯେଉଁ ସଦସ୍ୟମାନଙ୍କର ମତ ବାହାରକୁ ଜଣାଅଛି, ସେମାନେ ଏ ଆଇନର ସପକ୍ଷବାଦୀ ଲୋକ, ସେମାନଙ୍କୁ ନେଇ କମିଟି କରାଯିବ। ସେଇଟା କୃଷକ ସଂଗଠନ ନିଷ୍ପତ୍ତି କରିଛନ୍ତି, ସେ କମିଟି ଆଗରେ ଆମର ସାକ୍ଷ୍ୟ ଦେବାର ନାହିଁ କି ମତ ଦେବାର ନାହିଁ। ଆମେ ଆସିଛୁ ସରକାରଙ୍କ ପାଖକୁ, ଆଇନ କରିଛନ୍ତି ସରକାର, ଏ ଆଇନ ପ୍ରତ୍ୟାହାର କରିବେ ସରକାର। ତେଣୁ ସରକାର କ'ଣ କରୁଛନ୍ତି ସୁପ୍ରିମକୋର୍ଟ, ଏବଂ ଆହୁରି ଗୋଟେ ଆଶଙ୍କା ହେଉଛି ଯେ ଯେଉଁଭଳି ଭାବରେ ସେଇ ସକାଶେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, କାରଣ ସୁପ୍ରିମକୋର୍ଟ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଗୋଟେ ବିଶ୍ୱସନୀୟତା ପ୍ରତି ମଧ୍ୟ କିଛି ବାହାରେ ମଧ୍ୟ ସନ୍ଦେହ ଅଛି କିଛି, ଏହା ମଧ୍ୟ ସତ୍ୟ। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଦାବି ହେଲା, ଚାଷୀମାନେ ଯେଉଁ ଦାବି କରୁଛନ୍ତି ଯେ ଆମର ଗୋଟିଏ କଥା, ତମେ ଆଇନ ପ୍ରତ୍ୟାହାର କର ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଦେବ, ୟାର ଗୋଟେ ଗ୍ୟାରେଣ୍ଟି ଆଇନ କର। ଏଇ ଦୁଇଟି କଥା ଭିତରୁ ତୁମେ ଯଦି କାର୍ଯ୍ୟକାରୀ କରିବ, ଆମେ ଯିବୁ। ଏବଂ ପୁଣି ଯଦି ତୁମେ ଆଇନ କରିବାକୁ ଚାହୁଁଛ, ଆମ ସାଙ୍ଗରେ ଆଲୋଚନା କର, ରାଜ୍ୟମାନଙ୍କ ସହିତ ଆଲୋଚନା କର। କାରଣ କୃଷି ଗୋଟେ ରାଜ୍ୟ ବିଷୟ। ଆପଣ ଦେଖନ୍ତୁ, ଅନେକ ରାଜ୍ୟ ବିଧାନସଭା ଆ ବିରୁଦ୍ଧରେ ପ୍ରସ୍ତାବ ଗ୍ରହଣ କଲେ। ସଂକଳ୍ପ ପ୍ରସ୍ତାବ ପାରିତ କରିଛନ୍ତି। ଆପଣ କେରଳ ସରକାର ଆ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ମଧ୍ୟ କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବାଧ୍ୟତା ନେଇକି ମଧ୍ୟ ସୁପ୍ରିମକୋର୍ଟ ସେଇଟା ଶୁଣାଣି କରୁନି। ପ୍ରଥମେ ଆମେ ଦେଖିଲୁ, ସୁପ୍ରିମକୋର୍ଟ ଇଭିନ୍ କାହାର ସାମ୍ବିଧାନିକ ବୈଧତା ନେଇକି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଶୁଣାଣି ହେଇନି। ଇଭିନ୍ 370 ଧାରା ଉଚ୍ଛେଦ ନେଇକି ମଧ୍ୟ ତାର ସାମ୍ବିଧାନ ବୈଧତା ନେଇକି ମଧ୍ୟ ବି ସୁପ୍ରିମକୋର୍ଟ ଯାଇଥିଲେ, ତାର ମଧ୍ୟ ଶୁଣାଣି ହେଇନି। ତେଣୁ ଯେଉଁଟା ସୁପ୍ରିମକୋର୍ଟର ମୌଳିକ କାର୍ଯ୍ୟ, ତାହା ନ କରିକି ସେମାନେ ଆସୁଛନ୍ତି ସରକାରଙ୍କ ପାଖକୁ। ଏମାନେ କୋର୍ଟ ପାଖକୁ ଯାଇନାହାନ୍ତି ଏବଂ କୋର୍ଟ ତା ଦେହରେ କରୁଛି। ଏଇଥିରୁ ଗୋଟା ମନେ ହେଉଛି ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଜରିଆରେ ଏଇ ଚାଷୀମାନଙ୍କ ଉପରେ କିଛି ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇ କଥା କରିଛି, ଯେଉଁଥିପାଇଁ ଚାଷୀ ସଂଗଠନ ମାନେ ସୁପ୍ରିମକୋର୍ଟର ଏଇ ପଦକ୍ଷେପ। ସୁପ୍ରିମକୋର୍ଟ କିନ୍ତୁ ଗୋଟିଏ କଥା ଆମେ ସ୍ୱାଗତ କରୁଛୁ, ସୁପ୍ରିମକୋର୍ଟ କହିଲା କେନ୍ଦ୍ର ସରକାରଙ୍କୁ, ତମେ ତରବରିଆ ଭାବରେ କରିଛ। ସ୍ଥଗିତ ବୋଧେ ରଖିଦିଆଯାଉ। ତରବରିଆ ଭାବରେ କରିଛ, ଯଦି ତରବରିଆ ଭାବରେ କରିଛ, ତାହେଲେ ସୁପ୍ରିମକୋର୍ଟ ଏକଥା କହିଲେଣି, କେନ୍ଦ୍ର ସରକାର ମାନେ ଭାବୁଛନ୍ତି ଆମେ 1.5 ବର୍ଷ 2 ବର୍ଷ ସ୍ଥଗିତ ରଖିବାକୁ ରାଜି, ତାହେଲେ ଆକୁ ପ୍ରତ୍ୟାହାର କରିବାରେ କ'ଣ ଅସୁବିଧା ହେଉଛି? ମୁଁ ସେଇଟା ବୁଝିପାରୁନି। କାହିଁକି ସରକାର ଜିଦ୍ ଧରିଛନ୍ତି ସେଇଟା ହିଁ ହେବ? ତା ମାନେ କେଉଁଠି ନା କେଉଁଠି ଗୋଟେ କର୍ପୋରେଟ୍ ସ୍ୱାର୍ଥ ପାଇଁ ସେମାନେ ଅଙ୍ଗୀକାରବଦ୍ଧ, ସେଇ ଅଙ୍ଗୀକାରକୁ ସନ୍ତୁଷ୍ଟ କରିବା ପାଇଁ ସେ ଏ କଥା କହୁଛନ୍ତି। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଯେ ଆପଣ ଦେଖିବେ ଯେ ସାରା ଦେଶରେ ଲକ୍ଷାଧିକ ଚାଷୀ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତ ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏକ ଜନ ଆକ୍ରୋଶ ରହିଛି ବିରୁଦ୍ଧରେ। କିନ୍ତୁ ଏଭଳି ସମୟରେ ଅନେକ ଜାତୀୟ ଗଣମାଧ୍ୟମରେ ଆପଣ ଦେଖିବେ ସର୍ଭେ ରିପୋର୍ଟ ଆସିଛି, ଆଜିକା ଦିନରେ ବି ଯଦି ନିର୍ବାଚନ ହୁଏ, ତାହେଲେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ତାଙ୍କର ଲୋକପ୍ରିୟତାରେ କୌଣସି ଅକ୍ଷୁଣ୍ଣ ରହିନାହିଁ। ଅନ୍ୟପଟେ ଜନ ଆକ୍ରୋଶ କଥା ଚିନ୍ତା କରାଯାଉଛି, ଅନ୍ୟପଟେ ଲୋକପ୍ରିୟତାକୁ ମଧ୍ୟ କୁହାଯାଉଛି। ଏହାର ପ୍ରଭାବ କିଛି ଚାଷୀ ସଂଗଠନ ଉପରେ ପଡ଼ିବ, ଆନ୍ଦୋଳନ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ ଆଜ୍ଞା, ମୁଁ ଏଇ ସର୍ଭେ ରିପୋର୍ଟକୁ ମୁଁ ତ ଜାଣିଛି ଯେତିକି କଥା, ଓଡ଼ିଶା କଥା ମୁଁ ଜାଣିଛି। ଗୋଟେ ସର୍ଭେ ରିପୋର୍ଟରେ କୁହାହେଲା, ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ନେତା ହେଲେ ନରେନ୍ଦ୍ର ମୋଦି। ଯେମିତି ଯେଉଁ ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ କୁହାହେଲା। ପୁଣି ଆଉ ଗୋଟେ ସର୍ଭେ ରିପୋର୍ଟରେ କୁହାଗଲା ଯେ ଯୋଗୀ ଆଦିତ୍ୟନାଥ, ଯାହାଙ୍କର ତାଲିକା ସେଥିରେ ଜମା ନଥିଲା, ସିଏ 1 ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଏ ସର୍ଭେ ରିପୋର୍ଟ କେତେ ବିଶ୍ୱସନୀୟ ଆପଣ ଧରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଦି ହେଇଯାଏ, ଓଡ଼ିଶାରେ ଦେଖିବେ ଯେତେ ଗୁଡ଼ିଏ ଗଣମାଧ୍ୟମ ଅଛି, ସେ ସମ୍ବାଦପତ୍ର ହୁଅନ୍ତୁ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆପଣ କ'ଣ ଦେଖୁଛନ୍ତି ସେଥିରେ? ସେଥିରେ ଦୁଇଟି କଥା ଆପଣ ଦେଖିବେ। ଆଇଦର ଆପଣ ସପୋର୍ଟ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ, ନହେଲେ ସପୋର୍ଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ମିଳିତ ଭାବରେ ଯଦି ଦେଖିବେ, ସବୁ ସଂସ୍ଥା ଯିଏ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି, ସେ ନରେନ୍ଦ୍ର ମୋଦିର ବିରୋଧୀ ନୁହନ୍ତି। ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି ଏବଂ ଓଡ଼ିଶା ବିଜେପି ବିରୁଦ୍ଧରେ କହୁଛନ୍ତି, ସେ ନରେନ୍ଦ୍ର ମୋଦି ବିରୁଦ୍ଧରେ ନୁହନ୍ତି। ସେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ସମର୍ଥକ। ଓଡ଼ିଶାର ଗୋଟିଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ପାଇବେନି, ଗୋଟିଏ ସମ୍ବାଦପତ୍ର ପାଇବେନି, ଯେଉଁଥିରେ ଏମାନଙ୍କ ବିରୁଦ୍ଧରେ କିଛି ମତ ପ୍ରକାଶ ପାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଗୋଷ୍ଠୀର ପ୍ରଭାବ ସବୁବେଳେ ଥିଲା, ଆଗରୁ ଅଛି, ଏବେ ବି ଅଛି। କିନ୍ତୁ ଅନ୍ୟ ସୋସିଆଲ ମିଡ଼ିଆ ଯଦି ଆପଣ ଦେଖିବେ, ଏମାନଙ୍କ ବିରୁଦ୍ଧରେ ମଧ୍ୟ ଜବରଦସ୍ତି ମତ ହେଉଛି। ତେଣୁ ଏଇ ମତକୁ ଦେଖିକି ସର୍ଭେରେ ନ୍ୟାଚୁରାଲି ଲୋକମାନଙ୍କର ମନୋଭାବ କେମିତି ସ୍ଥିର ହୁଏ? ଗଣମାଧ୍ୟମରୁ ସେମାନେ ଯାହା ଦେଖନ୍ତି ବା ବାରମ୍ବାର ଯାହା ଶୁଣନ୍ତି, ସେଇଟା ତାଙ୍କ ମନ ଭିତରକୁ ଯାକେ, ଏଇଟା ଠିକ୍। କିନ୍ତୁ ଆର କଥାଟା ଏଠି ଓଡ଼ିଶାରେ ପ୍ରସାରିତ ହେବାର ସ୍କୋପ୍ଟା ବହୁତ ଲିମିଟେଡ଼ ହେଇଯାଇଛି। ଲିମିଟେଡ଼ ହେଇଯିବା ଫଳରେ ଓଡ଼ିଶାର ସମସ୍ତ ସମ୍ବାଦପତ୍ର, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିବା ହେତୁ ଓଡ଼ିଶାରେ ନରେନ୍ଦ୍ର ମୋଦି, ମୁଁ ଯଦିଓ ସର୍ଭେକୁ ସମର୍ଥନ କରୁନି, ସେଥିରେ ଦେଖାଉଛି ଅଧିକା। କାହିଁକିନା ତାଙ୍କ ବିରୁଦ୍ଧରେ କିଏ କହୁଛି କି? ପ୍ରଭାବ କିନ୍ତୁ ଏହାର କିଛି ଚାଷୀ ସଂଗଠନ ଉପରେ କିନ୍ତୁ ଆର କୌଣସି ପ୍ରଭାବ ଚାଷୀ ସଂଗଠନ ଉପରେ ଆଦୌ ପଡ଼ିନି, ପଡ଼ିବାର ନାହିଁ। କାରଣ ଚାଷୀମାନେ ଜାଣିଛନ୍ତି ଏଇ ଆଇନ ସାର୍ ଚାଷୀମାନେ ମତ ପ୍ରକାଶ କରିବାର କୌଣସି ସୁଯୋଗ ଅଛି କି କୌଣସି ବ୍ୟବସ୍ଥାରେ? ନାହିଁ। ଆଉ ଚାଷୀମାନେ ଯେଉଁଠି ସୁଯୋଗ ଅଛି, ସେଠି ଏ ଆଇନ ବିରୁଦ୍ଧରେ ହିଁ ମତ ପ୍ରକାଶ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଜାଣିଛନ୍ତି ଯେ ଆମେ ବିଶେଷ କରି ଦି ପଲିଟିକ୍ସ ଏବଂ ପକେଟ ନ୍ୟୁଜ୍ ପକ୍ଷରୁ ପାଖାପାଖି ମାସେ ସମୟ ଧରିକି ଚାଷୀ ଆନ୍ଦୋଳନ ଉପରେ ଆଲୋଚନା କରୁଛୁ। ଦିଲ୍ଲୀ ମଧ୍ୟ ଯାଇକି ୟାକୁ ଓଡ଼ିଶାବାସୀଙ୍କୁ ଦେଖେଇଥିଲୁ। ତ ଏଭଳି ସ୍ଥିତିରେ ଓଡ଼ିଶାରେ ଯେଉଁ ଚାଷୀମାନେ ଅଛନ୍ତି, ଯଦି ଦିଲ୍ଲୀ ଯାଇଛନ୍ତି, ଓଡ଼ିଶା ଚାଷୀମାନଙ୍କର ଭୂମିକାଟା କ'ଣ ହେବ, ଚୁମ୍ବକରେ ଜାଣିବାକୁ ଚାହିଁବି। ନାଇଁ, ଚୁମ୍ବକରେ ଆପଣଙ୍କ ସଂସ୍ଥାଟିକୁ, ଆପଣଙ୍କ ପକେଟ୍ ନ୍ୟୁଜ୍ ସଂସ୍ଥାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଆପଣମାନେ କନସିଷ୍ଟାଣ୍ଟଲି ଏକମାତ୍ର ସଂସ୍ଥା ଯିଏ ଏ ବିଷୟ ଉତ୍ଥାପନ କରୁଛି, କହୁଛି, ଚାଷୀମାନଙ୍କ ସମସ୍ୟାକୁ ଉପସ୍ଥାପିତ କରୁଛି, ଗୋଟିଏ ସଂସ୍ଥା। କିନ୍ତୁ ମୁଁ କହିଲି ଜେନେରାଲ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମ୍ବାଦପତ୍ର କଥା ମୁଁ କହିଲି, କିନ୍ତୁ ଏହାର ପ୍ରଭାବ ଚାଷୀମାନଙ୍କ ଉପରେ କୌଣସି ପଡ଼ିବାକୁ ଯାଉନି, କାରଣ ଚାଷୀମାନେ ଜାଣିଛନ୍ତି। ମୁଁ ପ୍ରାୟ କହୁଛି, ଏବେ ମୁଁ ଯାଇଥିଲି ବଲାଙ୍ଗୀରରେ, ମୁଁ କହିଲି ଓଡ଼ିଶା ଲୋକ ପ୍ରତିବାଦ କରିପାରୁନାହାନ୍ତି। ଓଡ଼ିଶା ଲୋକ ଜାଣୁଛନ୍ତି, ପ୍ରତ୍ୟେକ ଲୋକ ଜାଣୁଛନ୍ତି 60 ଟଙ୍କା ପ୍ରତିଦିନ ସେ ଟିକସ ଦେଉଛନ୍ତି ଡିଜେଲ ପେଟ୍ରୋଲରେ ଯିଏ କିଣୁଛି। ଗୋଟାଏ ଲିଟରରେ ଦାମ ହେଇଛି 86 ଟଙ୍କା ହେଲାଣି ଦାମ। ଏ 100 ଟଙ୍କା କେଉଁଦିନ ଆଣିବ ସେତିକି ଅପେକ୍ଷା କରିଛନ୍ତି। ସେଦିନ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ରଙ୍କୁ ରାଜ୍ୟବାସୀ ଧନ୍ୟବାଦ ଜଣାଇବେ, ଯାଉ 100 ଟଙ୍କାରେ ପହଞ୍ଚାଇ ଦେଲେ। କିନ୍ତୁ ତା ମଧ୍ୟ ପ୍ରତିବାଦ କରୁନାହାନ୍ତି। ତା ଅର୍ଥ ନୁହଁ ଲୋକମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଲୋକକୁ ସହ୍ୟ କରୁଛନ୍ତି, ଅର୍ଥ ନୁହଁ ଲୋକଙ୍କୁ ସମର୍ଥନ କରୁଛନ୍ତି। ଏଇଟା ବୁଝିବା ମଧ୍ୟ ଭୁଲ ହେବ। ଚାଷୀ ଆନ୍ଦୋଳନରେ ଯେଉଁ 26 ପରେ ବି ୟା ଆଗକୁ ବଢ଼ିବ ବୋଲି ଆପଣଙ୍କର? ମୋର ଦୃଢ଼ ବିଶ୍ୱାସ, ଏ ଆନ୍ଦୋଳନ ସରକାର ଯେପର୍ଯ୍ୟନ୍ତ ଏ ଭୁଲକୁ ସ୍ୱୀକାର କରିଛନ୍ତି, ମୁଁ ଏଗେନ୍ କାର୍ଯ୍ୟ ଯେଉଁ ମତ ଦେଇଛନ୍ତି ତାଙ୍କ ସହିତ ଏକମତ ହେଉଛି। ଭୁଲ ହୁଏ, ଆଲୋଚନା ହେଇକି ହେଇନି, ତରବରିଆ ଭାବରେ ହେଇଛି। ଏହାକୁ ସ୍ୱୀକାର କରି ଯଦି ଆଇନ କି ପ୍ରତ୍ୟାହାର କରାଯାଏ ଗୋଟିଏ ଅର୍ଡ଼ିନାନ୍ସ ବଳରେ ବହୁତ ଭଲ ହେବ, କାରଣ ନୂଆ ଭାବରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଆଇନ ହେବାରେ ଏହା ପ୍ରକୃତ ଭିତ୍ତିଭୂମି ପ୍ରସ୍ତୁତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଯିଏକି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରିକି। ଚାଷୀ ସମସ୍ୟାର ମୂଳ କାରଣ କ'ଣ ରାଜନୀତି କି, ଏ ପ୍ରସଙ୍ଗରେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ସେ ତାଙ୍କର ବହୁମୂଲ୍ୟ ମତଦାନ ଦେଲେ, ପ୍ରତିକ୍ରିୟା ରଖିଲେ। ତେବେ ପ୍ରତ୍ୟାହାର ହିଁ ହେଉଛି ଏକମାତ୍ର ବିକଳ୍ପ ଯାହାଦ୍ୱାରା ଚାଷୀମାନେ ଘରକୁ ଫେରିବେ ଏବଂ କେନ୍ଦ୍ର ସରକାର ଶାନ୍ତିରେ ନିଶ୍ୱାସ ନେଇପାରିବେ। ତେବେ କନକ୍ଲେଭକୁ ଶେଷ କରିବା ପୂର୍ବରୁ ଦି ପଲିଟିକ୍ସର ଏଡିଟର ସୁନୀଲ ଜେନାଙ୍କୁ ଅନୁରୋଧ କରୁଛି ସେ ଆସିବେ ମଞ୍ଚ ଉପରକୁ ଏବଂ ରବି ଦାସକୁ ତାଙ୍କର ସମ୍ମାନର ପ୍ରତୀକ ଜଣାଇବେ। ସୁନୀଲ କୁଆଲି।